नमस्कार, मु एम राजेश्वर राव श्री विवेकानंद विद्या मंदिर काम करे। आज षष्ठ श्रेणी गोटे पाठटे पढ़वा जहाँ ना हो डीप फ्रेंड। डीप मैंने जहाँ को कान में भल शुणीपार ना काला कहते तार सांग गोटे काला सांगटे से विषय पाठ पढ़वा मन ध्यान देख शुणा। यह शुणा पूर्व टी चिंता करिबो जे काला जो डीप फ्रेंड माने से को ऊपर ठीक है से फ्रेंड टा भी पूरा दिजन वेरी घनिष्ठ वेरी क्लोज फ्रेंड से घनिष्ठ सांगडा आस थरे ए गरीबटी गरीबर देह असुस्थ थिबा कथा सुनी आंको देखिया पई से आस्थिले। से आसिया पूर्वरु से काला बेली निजे हिची काला से ए जिनसे किमती सांग न जान गोटे छलना कर से सब सुविधा भाया से जहा कल मजे तीन टा आंसर से फिक्स करदे ये तीन टा मुझे सुनि तक कहे एक्टिंग करेंगे जो कि मो सांगा जापर ना से फिक्स कले। तापर से जो कौन से तीन टा फिक्स कले कौन से आम पढ़वा तर बुझा ठीक से मन ध्यान देखिए शुणा। द डीप फ्रेंड द स्टोरी इज अबाउट टू फ्रेंड्स। द स्टोरी इज अबाउट टू फ्रेंड्स। वन ऑफ देम वाज रिच अनदर वाज वेरी पुअर। दिज सांग अच्छा से जन बहुत गरीब आ जन बहुत धनी। दीज फ्रेंड्स कुड नॉट मीट फॉर लॉन्ग डे फॉर लॉन्ग ड्रेस। यही दुईज बहुत दिन है मिसी नभय उभय मिसी न्यूरींग दिस पीरियड ये समय द रिच फ्रेंड टर्न डीप। यही कालांतर यही समय मध्य जो धनी लोकटी कौन सी कारणवश से काला है हार्ड ऑफ हियरिंग हार्ड ऑफ हियरिंग शुणीपारे ना से आज सी एक जीवे कि पचारे कौन हेले बट हिज पुअर फ्रेंड डिड नॉट नो अबाउट दिस। गरीब पिलाटी से जानी सांग एम काला बोले दिने वन डे द रिच फ्रेंड केम टू नो अबाउट हिज फ्रेंड्स इलनेस। धनी लोकटी जो गरीब पिलार देह असुस्थ अच्छे बोली शुणा पाइला शुणी से आसला एंड डिसाइडेड टू विजिट द ओल्ड फ्रेंड। से चिंता कले मोर गरीब सांगटा को आज देखी आसी देखी जी बोले से मेंटली फिक्स हेले बट ही डिड नॉट वांट हिज फ्रेंड टू नो अबाउट हिज डीपनेस। से चाहून मो सांगटा कि जानु मु कहानी शुनी पार्नि बोली न जानु से भावुच किए धनी लोकटे। सो ही डिसाइडेड टू टॉक सो ही डिसाइडेड टू टॉक लेस एंड प्लान्ड हिज टॉक केयरफुली। से कम कथा हे एवं कौन कथा हे से गोटे योजनाबद्ध होकरी पहुँचले मेंटली फिक्स ही टॉक लेस टॉक एंड व्हाट ही विल टॉक ही मेंटली फिक्स एंड डिसाइडेड टू गो देयर। ही थॉट से चिंता कले ही विल आस्क सच क्वेश्चंस से प्रश्न पचार व्हिच हैव ऑब्वियसली आंसर जोटा कि साधारण से कथा जाक समस्ते जानते ही डिसाइडेड टू आस्क हिज फ्रेंड अबाउट हिज हेल्थ। ये हेले प्रथम तरी गला कण भाई देह भल अच्छे आम पचार से अनुसार से पचारे पचारे ये डिसाइडेड हाउ इज योर हेल्थ द फूड सी इज टेकिंग एंड हु इज हिज डॉक्टर। कौन खाद्य खाऊ तुम डाक्तर किए ये तीन टा से पचारे चाहते ही वाज श्योर दैट हिज फ्रेंड विल आंसर टू दिस क्वेश्चन्स एज
ସେ ନିଶ୍ଚିତ ଜାଣିଛି ଯେ ତା ସାଙ୍ଗ ଏ ପ୍ରଶ୍ନ ପଚାରିବେ, ନିଶ୍ଚିତ ପଚାରିବେ। ଆଜ୍ ହି ଇଜ୍ ଫାଇନ୍ ହି ୱିଲ୍ ଟେଲ୍ ଦ ନେମ୍ ଅଫ୍ ଦ ଫୁଡ୍ ହି ହାଡ୍ ଟେକେନ୍। ତୁମେ କେମିତି ପଚାରି ପଚାରିବ ପଚାରିଲା, ତା'ପରେ ପଚାରିଲ ତୁମେ କ'ଣ ଖାଦ୍ୟ ଖାଉଛ, ଆଣ୍ଡ ଦ ନେମ୍ ହିଜ୍ ଡକ୍ଟର, ସେ ଡାକ୍ତରର ନାଁ କ'ଣ। ସୋ ହି ପ୍ଲାନ୍ ଟୁ ସେ, ଏହା ଯୋଜନା କଲେ କହିବା ପାଇଁ, ଦ୍ୟାଟ୍ ଇଜ୍ ଗୁଡ୍, ସେ ପଚାରିଲେ ଦ୍ୟାଟ୍ ଇଜ୍ ଗୁଡ୍। ଆଫ୍ଟର୍ ହି ସେସ୍ ଆଇ ଆମ୍ ଫାଇନ୍, ସେ କହିଲା ମୁଁ ଭଲ ଅଛି, ଦ୍ୟାଟ୍ସ ଗୁଡ୍ ଫର୍ ୟୁ, ସେଇଟା ତୁମ ପାଇଁ ଭଲ। ଆଫ୍ଟର୍ ଦ୍ୟାଟ୍ ସେଇଟା ସରିଲା ପରେ ତାକୁ ପଚାରିଲେ ନେମ୍ ଅଫ୍ ଦ ଫୁଡ୍ ଟେକିଂ, ନେମ୍ ଅଫ୍ ଦ ଫୁଡ୍ ୟୁ ଟେକିଂ ହି ଇଜ୍ ଟେକିଂ, ସେ କହିଲେ ଖାଦ୍ୟ କ'ଣ ଖାଉଛ, ଆଇ ହୋପ୍ ଗଡ୍ ୱିଲ୍ ହେଲ୍ପ ହିମ୍ ୱିଥ୍ ହିଜ୍ ୱାର୍କ, ଆଇ ହୋପ୍ ଗଡ୍ ୱିଲ୍ ହେଲ୍ପ ହିମ୍ ୱିଥ୍ ହିଜ୍ ୱାର୍କ। ଆଫ୍ଟର୍ ହିଜ୍ ଫ୍ରେଣ୍ଡ ସେଜ୍ ଦି ନେମ୍ ଅଫ୍ ଦ, ସେ କହିଲା ଭଗବାନ ଆମକୁ ଯାହା ଦେବେ ତାହା ଖାଇବା, ତା ପଚାରିଲେ ତା ନେମ୍ ଅଫ୍ ଦ ଗଡ୍ ପଚାରିଲା ଭଗବାନଙ୍କ ନାଁ କ'ଣ। ବଟ୍ ୱେନ୍ ହି ଆକ୍ଚୁଆଲି ମେଟ୍ ହିଜ୍ ଫ୍ରେଣ୍ଡ, ପ୍ରକୃତ ଯେତେବେଳେ ଏହା ଡିସାଇଡ୍ କଲା କହିବେନି, ପ୍ରକୃତ ସେ ଯେତେବେଳେ ମିଶିଲେ ସାଙ୍ଗକୁ, ଇ ଟକ୍ ଟୁ ହିମ୍, ତା ସାଙ୍ଗେ କଥା ହେଲେ, ହିଜ୍ ଫ୍ରେଣ୍ଡ ଆନ୍ସର୍ଡ ଭେରି ଡିଫରେଣ୍ଟ, ତା ସାଙ୍ଗରେ ପଚାରିଲା ଆନ୍ସର୍ ଭେରି ଅଲଗା ହେଇଗଲା। ହି ୱାଜ୍ ହ୍ୟାଭିଂ ଏ ବ୍ୟାଡ୍ ଫିଭର, ତା ସାଙ୍ଗର ବହୁତ ଖରାପ ଜ୍ୱର ହେଇଥିଲା। ହି ୱାଜ୍ ନଟ୍ ଏବୁଲ୍ ଟୁ ସ୍ଲିପ୍ ଏଟ୍ ନାଇଟ୍, ରାତିରେ ଶୋଇପାରୁନଥିଲା ସାଙ୍ଗ। ୱେନ୍ ଦ ରିଚ୍ ଫ୍ରେଣ୍ଡ ଆସ୍କଡ୍ ଆବାଉଟ୍ ହିଜ୍ ହେଲ୍ଥ, ଯେତେବେଳେ ସାଙ୍ଗ ତା ଘର ସ୍ୱାସ୍ଥ୍ୟ ବିଷୟରେ ପଚାରିଲା, ଦ ପୁଅର୍ ଫ୍ରେଣ୍ଡ ସେଡ୍ ହି ୱାଜ୍ ନଟ୍ ୱେଲ୍, ଗରିବଟି କହିଲା ମୁଁ ଭଲ ନାହିଁ, ଠିକ୍ ନାହିଁ। ବଟ୍ ଦ ରିଚ୍ ଫ୍ରେଣ୍ଡ କୁଡ୍ ନଟ୍ ହିୟର୍ ହ୍ୱାଟ୍ ହି ସେଡ୍, କିନ୍ତୁ ସେ ଗରିବଟି କ'ଣ କହିଲା ଧନୀ ଲୋକ ପିଲାଟି ଶୁଣିପାରୁନି। ତାପରେ ସେ କହିଲା ହି ୱେଣ୍ଟ ଅନ୍ ହିଜ୍ ଆଜ୍ ପ୍ଲାନ୍ଡ, ସେ ଯେଉଁ ପ୍ରକାର ଯୋଜନା କରିଥିଲା ସେହି ପ୍ରକାର ହେଇ ପହଞ୍ଚିଲା, ଦ୍ୟାଟ୍ ଇଜ୍ ଗୁଡ୍, ଠିକ୍ ଅଛି ବୋଲି କହିଲା। ଦିସ୍ ମେଡ୍ ଦ ପୁଅର୍ ଫ୍ରେଣ୍ଡ ଆଙ୍ଗ୍ରି, ଏହା ଗରିବଟାକୁ ବହୁତ ରାଗ କରିଦେଲା, ରାଗିଗଲା। ୱେନ୍ ହିଜ୍ ଫ୍ରେଣ୍ଡ ଆସ୍କ ଆବାଉଟ୍ ହିଜ୍ ଫୁଡ୍ ହି ଆସ୍କିଂ ସେଟ୍, ଯେତେବେଳେ ଖାଦ୍ୟ କ'ଣ ଖାଉଛି ବୋଲି ପଚାରିଲା, ଦ ଡଷ୍ଟ ଅଫ୍ ଦ ଆର୍ଥ, ଏ ଧରତୀ ମାର ପୃଥିବୀର ଧୂଳି ଖାଉଛି ବୋଲି କହିଲା ସାଙ୍ଗଟା, ଗରିବ ସାଙ୍ଗଟି କହିଲା। ଧନୀଟା ଶୁଣିଲା ଦ ରିଚ୍ ମ୍ୟାନ୍ ଫ୍ରେଣ୍ଡ କୁଡ୍ ନଟ୍ ହିୟର୍, ରିଚ୍ ମ୍ୟାନ୍ ପିଲାଟି ଶୁଣିପାରୁନି, ଆଗେ ଯାହା ଯୋଜନା କରୁଥିଲା ସେ ଅନୁସାରେ ସେ କହିଦେଲା, ଦ୍ୟାଟ୍ ଇଜ୍ ଗୁଡ୍ ଫର୍ ୟୁ, ଦ୍ୟାଟ୍ ଇଜ୍ ଗୁଡ୍ ଫର୍ ୟୁ, ସେଇଟା ତୁମ ପାଇଁ ଭଲ। ନାଓ ଦ ପୁଅର୍ ମ୍ୟାନ୍ ପୁଅର୍ ଫ୍ରେଣ୍ଡ ଲଷ୍ଟ ହିଜ୍ ଟେମ୍ପର, ଆଉ ତାପରେ ଧୈର୍ଯ୍ୟ ରହିଲାନି, ଆହୁରି ଖୁବ୍ ଜୋର ରାଗିଗଲା। ସୋ ୱେନ୍ ହିଜ୍ ଫ୍ରେଣ୍ଡ ଆସ୍କଡ୍ ଆବାଉଟ୍ ଦ ଡକ୍ଟର, ତାପରେ ଥାର୍ଡ କ୍ୱେଶ୍ଚିନ୍ ସେ ଚିନ୍ତା କଲା, ଡାକ୍ତର କିଏ, ଡାକ୍ତର କିଏ ପଚାରିଲା। ହି ସେଡ୍ ଆଙ୍ଗ୍ରିଲି, ରାଗିକିରି କହିଲା, ଡେଥ୍ ହିମ୍ସେଲ୍ଫ, ମରଣ ହିଁ ମୋର ଡାକ୍ତର ବୋଲି କହିଲା ଗରିବ ପିଲାଟି। ଦ ଡି ଫ୍ରେଣ୍ଡ କୁଡ୍ ନଟ୍ ହିୟର୍, ଗରିବ ପିଲାଟି ଧନୀ ପିଲାଟି ଆଉ ଶୁଣିପାରୁନି ଠିକ୍ରେ, ସେ ଆଗରୁ ଯାହା ମେଣ୍ଟାଲି ଫିକ୍ସ ହେଇଥିଲା ସେ ଅନୁସାରେ ସେ କହିଦେଲା, ଆଇ ହୋପ୍ ଗଡ୍ ୱିଲ୍ ହେଲ୍ପ, ଭଗବାନ ତୁମକୁ ସାହାଯ୍ୟ କରିବ, ୱିଥ୍ ହେଲ୍ପ ହିଜ୍ ୱାର୍କ, ଭଗବାନଙ୍କୁ ତୁମ କାମ କରୁଥିଲେ ତାକୁ ସାହାଯ୍ୟ କରିବେ କହିଦେବାରୁ। ଦ ରିଚ୍ ମ୍ୟାନ୍ ଦେନ୍ ଲିଭ୍ଡ ହ୍ୟାପିଲି ଥିଙ୍କିଂ ହିଜ୍ ପ୍ଲାନ୍ ୱାର୍କ, ସେ ମନରେ ଚିନ୍ତା କଲେ ଯେ ଇଏ ଯାହା ଯାହା ଯୋଜନା କରିକି ଆସିଥିଲା ତା ଠିକ୍ ହେଇଛି, ଠିକ୍ରେ କାର୍ଯ୍ୟକାରୀ ହେଇଛି ଭାବିକିରି, ହିଜ୍ ପ୍ଲାନ୍ ୱାର୍କରେ ପ୍ଲାନ୍ ଠିକ୍ ହେଇଛି। ଆଣ୍ଡ ଫ୍ରେଣ୍ଡ କୁଡ୍ ନଟ୍ ନୋ ଆବାଉଟ୍ ହିଜ୍ ଡିଫରେଣ୍ଟ, ସାଙ୍ଗଟା ଯାହାର କାଲା ବିଶେଷ ଜାଣିପାରିଲା ନାହିଁ ଭାବିକିରି, ସେଇଠୁ ଦ ପୁଅର୍ ମ୍ୟାନ୍ ମାଇଟ୍ ହ୍ୟାଭ୍ ଥଟ୍ ଦ୍ୟାଟ୍ ହିଜ୍ ଫ୍ରେଣ୍ଡ ହି ଡିଡ୍ ନଟ୍ କେୟାର ଫର୍ ହିଜ୍, ଗରିବ ପିଲାଟି ଠିକ୍ କଲା ମେଣ୍ଟେରେ ଯେ ଧନୀଟା ମୋ ସ୍ୱାସ୍ଥ୍ୟ ପାଇଁ ସେ କିଛି ବ୍ୟସ୍ତ ନାହିଁ କି ଜାଣିପାରୁନି ଭାବିକିରି, ତେଣୁ ସେଥିପାଇଁ କାରଣ ବିକଜ୍ ହି ଡିଡ୍ ନଟ୍ ନୋ ହିଜ୍ ଫ୍ରେଣ୍ଡ ୱାଜ୍ ଡିଫ, ସେ ଜାଣିପାରିଲେ ଯେ ତା ସାଙ୍ଗଟା ଗରିବ ଅବସ୍ଥାରେ ଅଛି, ତା ସାଙ୍ଗଟା ଗରିବ
କିନ୍ତୁ ଏଇ ଯେଉଁ ଧ୍ୱନିଟା ଏ ପ୍ରକାର ଉତ୍ତର ଦେଉଛି କାହିଁକି ସେ ଦେଉଛି ସେ କାଲା ବୋଲି ଇଏ ଜାଣିପାରିଲାନି। ହି ଡିଡ୍ ନଟ୍ ନୋ ହିଜ୍ ଫ୍ରେଣ୍ଡ ୱାଜ୍ ଡିଫ୍। ଗରିବ ମୁଁ ଗରିବ ଥିବା ଯୋଗୁଁ ମୋତେ ସେ ବାତ୍ସଲ୍ୟ କରୁଛି, ମନ ଇଚ୍ଛା କହୁଛି ବୋଲି ଭାବିକିରି ସେ ମନେ ମନେ ରାଗିକି ଗଲା। ଆଜି ପାଇଁ ଏତିକି, ପୁଣି ନେକ୍ସଟ ପିଢ଼ିରେ ପୁଣି ଦେଖାଯିବା। ନମସ୍କାର।